ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି, ମୁଁ ସୋନାଲି। ବ୍ରହ୍ମପୁର ବୈଦ୍ୟନାଥେଶ୍ୱର ମନ୍ଦିର ନିକଟ କଲ୍ୟାଣ ମଣ୍ଡପ ପରିସରରେ ଜାତି, ଯୌତୁକ, ଜାତକ, କର୍ମକାଣ୍ଡ ବିହୀନ ଆଦର୍ଶ ବିବାହ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ମାନବବାଦୀ ହେତୁବାଦୀ ସଂଗଠନ ଗଞ୍ଜାମ ଆନୁକୂଲ୍ୟରେ ଏହି ବିବାହ ଅନୁଷ୍ଠିତ ହୋଇଥିଲା। 4 ଦଶନ୍ଧି ସମୟ ଧରି ବର ପିତା ହେତୁବାଦ ସହିତ ଜଡ଼ିତ ଥିବାବେଳେ ଡି ମୋହନ ରାଓ ନିଜ ପୁଅର ବିବାହ କରି ଏକ ଆଦର୍ଶ ସୃଷ୍ଟି କରିଛନ୍ତି। ରବିବାର ଦିନ ବିବାହ କରିଥିବା ବର ବିପ୍ଳବ ଓ କନ୍ୟା ଅନିତା ଦୁଇ ଜଣ ପ୍ରଥମେ ରକ୍ତଦାନ କରି ଶିବିରକୁ ଉଦ୍ଘାଟନ କରି ଲୋକଙ୍କୁ ପ୍ରେରଣା ଯୋଗାଇଥିଲେ ଓ ପରେ ସମ୍ବିଧାନକୁ ସାକ୍ଷୀ ରଖି ବିବାହ କରିଥିଲେ। ବିବାହ ସମୟରେ ବିପ୍ଳବଙ୍କର ବାପା ଡି ମୋହନ ରାଓ, ମା ଏଲ୍ ଜାନକୀ ଓ ବଧୂ କନ୍ୟା କେ ଅନିତା ପାତ୍ରଙ୍କ ମା କେ ସୀତାମା ଉପସ୍ଥିତ ଥିଲେ। ଆଦର୍ଶ ବିବାହ ଆଜିର ଆବଶ୍ୟକତା ଉପରେ ଏକ ଆଲୋଚନା ଚକ୍ର ସୃଷ୍ଟି ହୋଇଥିଲା। ଏଥିରେ ପ୍ରଫେସର ଧନେଶ୍ୱର ସାହୁ ସଭାପତିତ୍ୱ କରିଥିଲେ। ବାସନ୍ତୀ ଆଚାର୍ଯ୍ୟ, ରାଜବାଳା ତ୍ରିପାଠୀ, ମନ୍ଦାକିନ ପଣ୍ଡା, ଡକ୍ଟର ବିଦ୍ୟୁପ୍ରଭା ରଥ, ମହମ୍ମଦ ସୁକୁରୁ, କିଶୋର ଚନ୍ଦ୍ର ମିଶ୍ର ବକ୍ତବ୍ୟ ରଖିଥିଲେ ଓ ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସଭାପତି ଇ ଟି ରାଓ, କେ ଏନ୍ ସେନାପତି, ଜେ ସୁରେଶ, ସୁନେଶ କୁମାର ପାଣିଗ୍ରାହୀ, ଭାଲଚନ୍ଦ୍ର ଷଡ଼ଙ୍ଗୀ, ଇ ରାଜା ସୁରେଶ, ପ୍ରତାପ ଚନ୍ଦ୍ର ପ୍ରଧାନ, ଲକ୍ଷ୍ମୀ ନୃସିଂହ ରଥ, ଅମୀର ପ୍ରସାଦ ସାହୁ, ସୂର୍ଯ୍ୟନାରାୟଣ ସାହୁ, କେ ବସବ ରାଜୁ, ବି ବାଳକୃଷ୍ଣ, ବଂଶୀଧର ଦାସ ପ୍ରମୁଖ ସହଯୋଗ କରିଥିଲେ। ଏଭିବିଡି ଓଡ଼ିଶା ଓ ମାନବବାଦୀ ହେତୁବାଦୀ ସଂଗଠନ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଭିବିଡି ସମ୍ପାଦକ ସୁଶାନ୍ତ ଘୋଷ, କେ ପୁରୁଷୋତ୍ତମ ସୁବୁଦ୍ଧି, ମନୋଜ କୁମାର ପାଢ଼ୀ, ବି ଲକ୍ଷ୍ମୀନାରାୟଣ ପାତ୍ର, ବ୍ଲଡ୍ ବ୍ୟାଙ୍କ ବ୍ରହ୍ମପୁରର ଡକ୍ଟର ଅସ୍ମିତା ପାଣିଗ୍ରାହୀ, ବସନ୍ତ କୁମାର ବେହେରା, ରାମହରି ପଣ୍ଡା, ଦେଉରେ ନାଗ, ଭୂଷଣ ପ୍ରଧାନ ରକ୍ତ ସଂଗ୍ରହ କରିଥିଲେ।